ଯଦି ରାଜନୈତିକ ଦଳ ହିସାବରେ ଦେଖିବା ପ୍ରାୟ 19-20 ରହିବ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ 19-20 ରହିବ, ପାଖାପାଖି ସମାନ ସମାନ ସଂଖ୍ୟା ପାଇବେ। ଲୋକସଭାରେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟରେ ରହିବ ଆଉ ତାଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେମାନେ ଜିତିବେ। କେନ୍ଦ୍ରରେ 400 ଉପରେ ରହିବ ଭାରତୀୟ ଜନତା ପାର୍ଟିର ସଂଖ୍ୟା, ସଭ୍ୟ ସଂଖ୍ୟା ଲୋକସଭାରେ ରହିବ। ଏବଂ ଏମିତି କେବେ ବି ହୋଇନଥିବ, ଏକ ଅସାଧାରଣ ମାନେ ରାଜନୈତିକ ଅଙ୍କ ଏଥରକ ରହିବ, ଯାହାକି ଇତିହାସ ପାଇଁ ଗୋଟେ ସାକ୍ଷୀ ରହିବ ନରେନ୍ଦ୍ର ମୋଦିଙ୍କ ପାଇଁ। ଏ ବର୍ଷ ସେମିତି କିଛି ରହିବନି, କୌଣସି ସହଯୋଗୀ ଦଳ ତାଙ୍କର ସହଯୋଗ କଲେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ରହିବ ଏବଂ ଭାରତ ପାଇଁ ଗୋଟେ ଭଲ ପ୍ରତିନିଧିତ୍ୱ ରହିବ ଏ ବର୍ଷ।